24 ବର୍ଷର ଅପାରଗତାରୁ କଷଣର ଶିକାର କପା ଚାଷୀ। ରାୟଗଡ଼ା ଗୁଣପୁରରେ 2 ମାସ ତଳୁ ଅମଳ ହେଲାଣି କପା। ଏଯାଏଁ ଖୋଲିଲାନି ମଣ୍ଡି, ଶସ୍ତାରେ ବିକିବାକୁ ବାଧ୍ୟ ଚାଷୀ। ଧଳା ସୁନାର ଅଭାବୀ ବିକ୍ରି ନେଇ ପ୍ରଶାସନର ନାହିଁ ଚିନ୍ତା। ତୁରନ୍ତ ମଣ୍ଡି ଖୋଲା ନଗଲେ କପାରେ ବ୍ୟାପକ କ୍ଷତି ଆଶଙ୍କା। ରାୟଗଡ଼ା ଗୁଣପୁରରେ 2 ମାସ ତଳୁ କପା ଅମଳ ଆରମ୍ଭ କଲେଣି ଚାଷୀ। ଏବେ ବି ଅମଳ ଚାଲିଛି କପା। ଚାଷୀମାନେ ଅମଳ କପା ଗଦା କରି ରଖିଛନ୍ତି, ସେପଟେ କିନ୍ତୁ ଖାଲି ପଡ଼ିଛି କପା ମଣ୍ଡି। ମଣ୍ଡି ଖୋଲିବା ନେଇ ପ୍ରଶାସନର କୌଣସି ତତ୍ପରତା ନାହିଁ। ଏହାର ସୁଯୋଗ ନେଇ ଗାଁ ଗାଁରେ ବୁଲୁଛନ୍ତି ବାହାର ରାଜ୍ୟର କପା ବ୍ୟବସାୟୀ। କେତେକ ଚାଷୀ ଅର୍ଥ ଅଭାବରୁ ବାଧ୍ୟ ହୋଇ ଶସ୍ତାରେ ବାହାର ବେପାରୀଙ୍କ ହାତକୁ ଟେକି ଦେଉଛନ୍ତି କପା। କପା ଥୋଳିଦେଲୁ, ତୋଳିକି ରଖିଦେଇଛୁ ଆଜ୍ଞା, ଶୁଖେଇକି ଅଛି କପା, କିନ୍ତୁ ମାଣ୍ଡି ଖୋଲି ନାହାନ୍ତି। ମାଣ୍ଡି ଖୋଲିବା ବୋଲିକି ମୁଁ ଅନୁରୋଧ କରୁଛି, ଆଉ ଆନ୍ଧ୍ରା ବେପାରୀମାନେ ଆସିଲେ କପା ଶସ୍ତାରେ ବିକି ସାରିଲୁଣି, ଆଉ ସରକାରଙ୍କୁ ଅନୁରୋଧ କରୁଛୁ ଯେ ମାଣ୍ଡି ଶୀଘ୍ର ଖୋଲିଲେ ଭଲ ହୋଇଥାନ୍ତା। ଆଜି 2 ମାସ ହେଲାଣି କପା ତୋଳା ଚାଲିଛି, କିନ୍ତୁ ମଣ୍ଡି ଖୋଲା ହୋଇନି। ଆମେ ଋଣବାଡ଼ି ହୋଇଛୁ, କମ୍ ଦାମରେ ଆନ୍ଧ୍ରା ବାଲାମାନଙ୍କୁ ଦେବାକୁ ପଡ଼ୁଛି, ଆଉ ମଣ୍ଡି ଖୋଲିଥିଲେ 2 ପଇସା ଅଧିକ ପାଇଥାନ୍ତୁ ଗଭର୍ଣ୍ଣମେଣ୍ଟ ନିୟମ ଅନୁସାରେ। ଗୁଣପୁର କୃଷି ଜିଲ୍ଲାର ପ୍ରାୟ 27,436 ହେକ୍ଟର ଜମିରେ କପା ଚାଷ ହୋଇଛି। ଚଳିତ ବର୍ଷ ପାଗ ଅନୁକୂଳ ରହିଥିବାରୁ କପା ଚାଷ ଭଲ ହୋଇଥିଲା, ହେଲେ ଗଛରେ ଫଳ ଧରିବା ପରେ ରୋଗ ପୋକ ଲାଗି ବହୁ ଫସଲ ନଷ୍ଟ ହୋଇଗଲା। ଯାହା ବର୍ତ୍ତି ଯାଇଥିଲା ସେଥିରୁ ପ୍ରଥମ ଉତ୍ପାଦିତ ଫଳରୁ କପା ଆମଦାନୀ କରିଛି ଚାଷୀ, ସେପଟେ କିନ୍ତୁ ପ୍ରଶାସନ ପକ୍ଷରୁ କୌଣସି ତତ୍ପରତା ନାହିଁ। ଜିଲ୍ଲା ସ୍ତରରେ ପ୍ରକ୍ୟୁରମେଣ୍ଟ ବୈଠକ ବସିବା ପରେ ମଣ୍ଡି ସମ୍ପର୍କରେ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ଗୁଣପୁର ଉପଜିଲ୍ଲାପାଳ ତଥା ନିୟନ୍ତ୍ରିତ ବଜାର କମିଟି ଅଧ୍ୟକ୍ଷ। କପା ଚାଷ କରୁଥିଲୁ ଆମେ, ତଥାପି ଦଶହରାଠୁ ଆମେ ତୋଳିକି ଘରେ ରଖିଛୁ, କେତେ ଦିନ ପରେ ରଖିବୁ, ବିକିବାକୁ ବାଧ୍ୟ ହେଉଛି, ସିଆଡ଼େ ଋଣ ବାଡ଼ି ହୋଇଯାଇଛୁ, ଆଉ ଔଷଧ ସାର ଫସଲ ଅଧିକା ରେଟ୍ରେ ବିକି ହେଉଛି, କିନ୍ତୁ ଆମେ କମ୍ ରେଟ୍ରେ ବିକିବାକୁ ପଡ଼ୁଛି। ଆଜି ପର୍ଯ୍ୟନ୍ତ ମାଣ୍ଡି ଖୋଲା ଯାଇନାହିଁ ସରକାରର, କେତେ ଦିନ ରଖିବୁ ବୋଲିକି ବିକା ହେଉଛି ସାର, ଯଦି ତୁରନ୍ତ ମାଣ୍ଡି କଲେ ଆମେ ଟିକେ 2 ପଇସା ପାଇକି ରୋଜଗାର ହୋଇଥାନ୍ତା ଆଜ୍ଞା, ଋଣ ବାଡ଼ି ଶୁଣିଥା ତୁ। ଗୁଜୁରାଟ ପରି ରାଜ୍ୟରେ ଗୋଟିଏ ସ୍ଥାନରେ ସବୁ କୃଷି ଉତ୍ପାଦ ପାଇଁ ମଣ୍ଡିର ସୁବିଧା କରାଯାଇଛି, ଅର୍ଥାତ୍ ଯେଉଁଠି ଧାନ ମଣ୍ଡି ସେଇଠି କପା ମଣ୍ଡି। ଓଡ଼ିଶାରେ ଧାନ ମଣ୍ଡିରେ ଚାଷୀ ନିର୍ଯାତନା ପାଏ, କପା ମଣ୍ଡି ଖୋଜିଲେ ମିଳେନି, ଆଉ ଯେଉଁଠି ଅଛି ଭୂତକୋଠି ହେଲାଣି। ହେଲେ ଗୁଜୁରାଟରେ ଧାନ, ଗହମ, ଚିନାବାଦାମ, ଆଳୁ, ପିଆଜ, କପା ସବୁ ଗୋଟିଏ ଜାଗାରେ ସଂଗ୍ରହ ହୁଏ। ରାଜ୍ୟର 6ଟି ସମବାୟ ସୂତାକଳରେ ଝୁଲୁଛି ତାଲା। ସୂତାକଳ ନଥିବାରୁ ଓଡ଼ିଶା କପାର ସିଂହଭାଗ ଅନ୍ୟ ରାଜ୍ୟକୁ ଚାଲିଯାଉଛି। ବାହାର ରାଜ୍ୟରେ କପଡ଼ା ଶିଳ୍ପରେ କାମ କରୁଛନ୍ତି ଓଡ଼ିଶାର ଲକ୍ଷାଧିକ କୁଶଳୀ କାରିଗର। ଓଡ଼ିଶାରେ କଞ୍ଚାମାଲ ଓ କର୍ମଜୀବୀଙ୍କ ଅଭାବ ନାହିଁ, ତେବେ ପ୍ରଶ୍ନ, ସୁରଟରେ ସୁନାମ ଅର୍ଜନ କରିଥିବା ଓଡ଼ିଆ କୁଶଳୀ କାରିଗରଙ୍କ ପାଇଁ କାହିଁକି ରାଜ୍ୟରେ ଖୋଲୁନି ବୟନ ଶିଳ୍ପ? କାହିଁକି ବନ୍ଦ ପଡ଼ିଥିବା ସୂତାକଳଗୁଡ଼ିକ ପୁନଃ କାର୍ଯ୍ୟକ୍ଷମ ପାଇଁ ମନ ବଳାଉନାହାନ୍ତି ରାଜ୍ୟ ସରକାର? କାହିଁକି କପା ମଣ୍ଡି ନାଁରେ ଚାଷୀଙ୍କୁ ଭଣ୍ଡାଉଛନ୍ତି ସରକାର? ଅର୍ଥକାରୀ ଫସଲ ପାଇଁ କାହିଁକି ସୃଷ୍ଟି କରୁନାହାନ୍ତି ବଜାର ବ୍ୟବସ୍ଥା? ଏ କ'ଣ 24 ବର୍ଷ ସରକାରର ପୁରୁଷାର୍ଥ? କେତେବେଳେ ନିଅଣ୍ଟିଆ ବର୍ଷା ତ କେତେବେଳେ ଅଭାବୀ ବିକ୍ରିକୁ ନେଇ ଚିନ୍ତାରେ କପା ଚାଷୀ। କପା ଅମଳ ଚାଲିଥିବା ବେଳେ ମଣ୍ଡି ନ ଖୋଲିବା ଏକ ପ୍ରକାର ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ତୁରନ୍ତ ମଣ୍ଡି ଖୋଲିବାକୁ ଅଞ୍ଚଳର କପା ଚାଷୀ ଅନୁରୋଧ କରିଛନ୍ତି। ଗୁଣପୁରର ଜଗନ୍ନାଥ ମହାନ୍ତି, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।